1955 ଖ୍ରୀଷ୍ଟମାସ ଛୁଟି। ବନାରସ ରାସ୍ତାରେ ଅସମ୍ଭବ ଲୋକର ଭିଡ଼। ବନାରସ ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ। ରାସ୍ତାରେ ସିଆର ସିଆର ହୋଇ ଲୋକଙ୍କର ଧାଡ଼ି, ଯେମିତି ଜମାଟ ବାନ୍ଧି ଯାଇଛି ବରଫ ପରି। ଗୋଟିଏ ଲାଇଟ୍ ପୋଷ୍ଟକୁ ଆଉଜି ରହି ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲି ରାସ୍ତାକୁ। ଜମାଟ ବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ପ୍ରସରି ଯାଇଛି। ତାର ପ୍ରବାହରେ ସଂକୀର୍ଣ୍ଣ ରାଜପଥର ପ୍ରତିଟି ବର୍ଗ ଇଞ୍ଚିକୁ ଆଲିଙ୍ଗନ କରି କରି। କିନ୍ତୁ ଏ ତ ବନାରସ ନୁହେଁ, ବନାରସ ବହୁ ବର୍ଣ୍ଣ ବିଭୂଷିତ, ବହୁ ବିଚିତ୍ର। କାଶୀ ବିଶ୍ୱନାଥ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ୍ନ ସନ୍ଧ୍ୟାର ମଳିନ ଆଲୁଅରେ ଚକ୍ ଚକ୍ କରୁଛି। ମନ୍ଦିରର ରାସ୍ତା ନାତି ପ୍ରଶସ୍ତ। ଠିକ୍ ସେଇ ରାସ୍ତାରୁ ମନ୍ଦିରର ଅଳ୍ପ ଆଗରୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ରାଜପଥ। ସଂକୀର୍ଣ୍ଣ ଅଥଚ ଦୀର୍ଘ। ଡାଳମଣ୍ଡି ସହସ୍ରାଧିକ ବାରଙ୍ଗନାର ଆଶ୍ରୟଦାତ୍ରୀ ଡାଳମଣ୍ଡି। ଲକ୍ଷ ରୂପ ପିଆସୀ ନାଗରିକ ପଦରଜସିକ୍ତ ତୀର୍ଥ ଡାଳମଣ୍ଡି। ନାୟିକାର ଆଖିର ବର୍ଚ୍ଛାରେ ସେଠି ସନ୍ଧ୍ୟା ତ୍ରସ୍ତା ମଦନ ଅର୍ଚ୍ଚନାର କୋଳାହଳରେ ରାତି ନିର୍ବାସିତା। କିନ୍ତୁ ସେଠି ବି ସନ୍ଧ୍ୟା ଆସେ, ଆତୁରା ନାୟିକାର ନିମନ୍ତ୍ରଣ, ଭୀରୁ ଆଖିର ଇଙ୍ଗିତରେ। ରାତ୍ରି ଆସେ ରକ୍ତିକାନ୍ତ କାମୁକୀ ନାରୀର ସ୍ୱେଦସିକ୍ତ ଆଖିର ପତାରେ ପତାରେ। ନା, ଡ୍ୟାମାଇଟ୍। ପ୍ରଶସ୍ତିର ସୀମା ଅଛି ଡାଳମଣ୍ଡି, ଏହି ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଡାଳମଣ୍ଡି। 6ଟା ବାଜିବାକୁ ଆଉ 10 ମିନିଟ୍ ବାକି। ଅକାରଣରେ ଆନନ୍ଦ ସାଧନ କରିବାକୁ ଆହୁରି ଲୋକ ଆସୁଛନ୍ତି, ଅନେକ ଲୋକ। ବନାରସର ସଂକୀର୍ଣ୍ଣ ଫୁଟପାଥ ଉପରେ ଲୋକଙ୍କର ଭିଡ଼ ଉଛୁଳି ପଡ଼ୁଛି। କିନ୍ତୁ କାହିଁ ସନ୍ଧ୍ୟା ତ ହୁଏ ନାହିଁ। ଅସମ୍ଭବ କୋଳାହଳ ଆଉ ଉଦ୍ଭାସିତ ବିଦ୍ୟୁତ ଆଲୋକ ଭିତରେ ଶଙ୍କିତା ସନ୍ଧ୍ୟା ହୁଏତ ଏହି ମୁହୂର୍ତ୍ତରେ ବିଳାପ କରୁଥିବ। କାଶୀତଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇ। ଗୋଧୂଳି ଓ ଗଙ୍ଗାଜୀ ଉଭୟ ତ ରହସ୍ୟମୟୀ। ବନାରସର ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ ମୋର ଆଖି ପହଁରିଗଲା ଗଙ୍ଗା କୂଳକୁ। ଓ ସେ କି ଦୃଶ୍ୟ! ଗଙ୍ଗାର ବିପୁଳ ଦେହବ୍ୟାପୀ ଅସ୍ତ ସୂର୍ଯ୍ୟର ସୁନା କିରଣ ଝଲମଲ କରୁଛି। ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ। ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ? ବେଣୀବନ୍ଧନର ଲଗ୍ନ ଏଇ ଅତିକ୍ରମ କରିଗଲା। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣ ନୀଳ ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ୁଛି। ପ୍ରତିଟି ଢେଉର ନୀଳ ଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର। ଗଙ୍ଗାମାତା ଯେମିତି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ପକାଉଛି ରାତିର ଗଭୀର ନିଦ୍ରାରେ। ଏ ଦୃଶ୍ୟ ପ୍ରତିଦିନ ଯେପରି ନିତ୍ୟ ନୂତନ ହୋଇ ଅଭିନୀତ ହୁଏ ଏହି ମହାନଗରୀର ଉପକଣ୍ଠରେ। ଅନେକ ଦିନ ତଳେ ମୁଁ ବନାରସରେ ଥିଲି, କିନ୍ତୁ ଆଜି ଯୌବନର ଅସ୍ତଲଗ୍ନକୁ ଅପେକ୍ଷା କରି କରି ମୁଁ କେମିତି କୈଶୋରର ସେଇ କୌତୂହଳୀ ଆଖି ନେଇ ଆଉ ଥରେ ଦେଖୁଥିଲି ଏ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକାକୁ। ତାପରେ ଆଲୋକ। କୂଳର ଅସଂଖ୍ୟ ବିଦ୍ୟୁତ ଆଲୋକର ପ୍ରତିବିମ୍ବ ପଡ଼ିଛି ଗଙ୍ଗା ବକ୍ଷରେ। କେଶରୀ ମଧ୍ୟମା ଗଙ୍ଗାର କଟି ଆବୃତ କରିଛି ସୁବର୍ଣ୍ଣ ମେଖଳା। ଆଉ ଗଙ୍ଗାର ଦେହେ ଦେହେ ଗଭୀର ନୀଳ ରଙ୍ଗର ବୁଡ଼ିତାର ବନାରସୀ ଶାଢ଼ୀ। ଛତ୍ରେ ଛତ୍ରେ ରୂପେଲି ଜରିର ତାରା ଫୁଟିଛି। ଚକ୍ରବାଳରେ ଏବେ ବି ଆଲୋକର ଅବସ୍ଥିତ ଥିବ। ଉଜ୍ଜ୍ୱଳ ଚକ୍ରବାଳର ପଟଭୂମିରେ ସିଲହୁଟ୍ ଛବି ପରି ବହୁ ଯାତ୍ରୀବାହୀ ନୌକା ଯାତାୟାତ କରୁଥିବ ଏ କୂଳରୁ ସେ କୂଳ। କଦବା କ୍ୱଚିତ୍ କୌଣସି ନୌକାରେ ଆଲୋକ ଥିଲେ ଆଲୋକର ଅଳ୍ପ କିଛି ରେଣୁ ବିଞ୍ଚି ହୋଇ ପଡ଼ିଥିବ ପାଣିରେ। ଆଉ ସହସ୍ର ଫଣା ବାସୁକି ପରି କେଉଁ ନୌକାର ପାଲ ପବନରେ ନଇଁ ଯାଇ ଉଠିଥିବ ଉପରକୁ।
ଲାଇଟ୍ ପୋଷ୍ଟକୁ ତଥାପି ଆଉଜି ରହି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲି। ଅନୁଭୂତିର ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିର ବୁଦବୁଦ ଭାସି ଉଠିଛି ଉପରକୁ। ସେ ମୋର ଶୈଶବର କଥା। ବାପା ବନାରସରେ ଥାନ୍ତି ମିଲିଟାରୀ ଡାକ୍ତର। ସେଦିନ ଏମିତି ସନ୍ଧ୍ୟା ଥାଏ। କ୍ଷୁଦ୍ର ପରିବାରଟିର ସମସ୍ତ ଲୋକ ନୌକାରେ ଫେରୁଥାଉ ଗଙ୍ଗା ଆରପାରିର ରାମନଗର ଦେଖିସାରି। ଏଇ ହରିଶ୍ଚନ୍ଦ୍ର ଘାଟର ଚିତା ନିକଟ ହୋଇ ଆସିଲାଣି। ଆଉ ଡାକେ ବାଟ। ଆଉ ତାପରେ ମାଝି ନୌକା ଉଠିବ 10 ସ୍ୱମେଧ ଘାଟରେ। ପବନର ପ୍ରତିକୂଳରେ ମାଝି ଆହୁଲା ଟାଣୁଛି ଜୋରସେ। ତାର ହାତ ହୁଗୁଳା ହୋଇ ଆସିଲା। ନୌକାରେ ପରିବାରଟିର ମୃଦୁ ଗଞ୍ଜନ ମଧ୍ୟ ନିରବୀ ହୋଇଗଲା। ଚାପା କଣ୍ଠରେ ମାଝି କ'ଣ କହିବାକୁ ଆରମ୍ଭ କରିଛି। ହିନ୍ଦୀ ଆଉ ମୈଥିଳି ଆଉ ଭୋଜପୁରୀ ମିଶିମିଶି ଅଦ୍ଭୁତ ସେ ମାଝିର ଭାଷା। ତଥାପି ଅଳ୍ପ ଅଳ୍ପ ବୁଝି ହେଉଛି ଅନ୍ଦାଜ କରି। କୂଳରେ ବସିଥିବା ଗୋଟିଏ ନିଶୁଆ ଲୋକକୁ ଦେଖାଇ ଦେଇ ସେ କହୁଛି, ସାମନେ बैठा हुआ आदमी नाव के बारे में आपको कुछ कुछ पूछा तो। ନୌକା ଭାସି ଯାଉଛି ପାଖକୁ ପାଖକୁ। ଆହୁରି ଧୀରେ ଧୀରେ କଣ୍ଠରେ କହିଲା ସେ, रामनगर का नाम मत लीजिए बाबूजी। हर आदमी को 1-1 रुपया टैक्स लगा जाएगा कॉरपोरेशन का। हाँ। तापरे आहुलारे पानी रोकी कहिला, बता दीजिए सिर्फ घूमने गए थे। पुणी मारिला आहुला खांचे। आउ ठीक तापरे से लोकटा कूलरू ठिया होई हाथ टेकी चित्कार करुछि, रोकिए रोकिए जी, यहाँ कहाँ गए थी कहाँ। सेते बेलको हिंदी सीखी नहीं थाए किछि किछि। चिल्ले उठिली, रामनगर रामनगर गए थे हम लोग। सर्वनाश, काहारी मुहरे भाषा नहीं। कॉर्पोरेशन रो अदृश्य इंगित रे बाध्य शिशु परी नौका लागिला घाटरे से लोकर पाखरे। आउ जनकु टंका हिसाब रे बापांकु गणी देबाकु पड़िला नगद 10 टंका। नौका कूलरू मुकुली गला टैक्स दे सारी। समस्ते चुपचाप, जेमिति युद्ध समयर कला बजार पैसा रे सेमानकु किणिबाकु हेला रामनगर रे जली ट्रिपटाकु। विरक्ति आ रागरे श्रावण मेघ घोड़ाई रही समस्त परिवार लोकंकु। प्रतिटी मुहूर्त बर्षि जीवार आशंका करी मु एते टिके होई जाइछि एकाथरके। बापा आरंभ करदेले, टैक्सटा बाधिछि तांको सबुठु बेसी। सबु बड़ बड़ लोकंक संगरे तू भी जने बड़ मनीष होई गलुणी नाई। माँ बापांकर सहधर्मिणी अनुशोचना कले, तांकु परा कुआडे सांगरे नबनी। दादा जोग देले, तोर कौन दरकार थिला जे तू से कथारे मुंड पुरौथुलु। से जे बापांकर अनुज। मु जन्म होई बड़ भाईंक प्रति बापा मांकर एकांत स्नेहर भागीदारी होइथिबारु से इंग्राजी भाषा रे तार विरक्त प्रकट कले। इडियट। सुविधावादी सान भौणी भी खनेई खनेई तार अहंता साजिला। बापा भाईराव पैंट शिकारु आचार चोरी करबाकू तार बहु कर्ण मिनती को मु बारंबार उपेक्षा करी मोर निजर सुविधा देखि मोर दीर्घ हाथ को व्यवहार करिछि। शेष को क्षीण कंठरे टिप्पणी कला जेजेमा। कौन आजी सबुदिन परा सेटा डबडबियाटाए। अनेक थर अफिम पाई खेल छाड़ी बजार को जीवाकू मु तार आदेश अमान्य करिछि। डंगार अन्यान्य सभ्य माने किछि न कहिले मध्य मु ठीक बुझी पारुछि सेमाने गोटिए स्थायी सरकार गठन करिबा पई भोट देई सबल सपक्ष रे सरकार करिसंती। सेतेबेले मात्र 10 वर्षर शिशु मु। मोर सहजात बुद्धि उपरे तर्कशास्त्र तार मायाजाल विस्तार करने को आहुरी अनेक डेरी अच्छी। सहीबार सीमा मोर अतिक्रांत करिगलाणी। आखिरे आखिए लुह टलमल करुछि। हठात मोर ए विपन्न मुहूर्त मते मदद देउछि किए। पछको अनेइली, मास्टर जी मो आड़ को अनेई धीरे धीरे मुंड हलई कहउछंती, परिशान न हो अशोक, ए तो आउ कि रहे। तांको कोଳରେ मुंड रखी कई कई होई कांदी उठिले मो। आज भी मने पड़े मो पिठी उपरे तांकर बड़ पापुलीटा अश्वत्थ पत्र परी कंपी उठु थाए। आउ रुद्ध कंठरे से कहउथांती, रोमत बेटा रोमत अशोक। अशोक मास्टर जी को अंटा को जाबुड़ी धरी कोह परे कोह उठुची। मोर बापा माँ दादा प्रभृति कण धीरे धीरे कथबार्ता हेउछंती। गुरु गंभीर स्वर रे आरंभ कले मास्टर जी। सहानुभूति आद्र
ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ଅଦ୍ଭୁତ ଶୁଣାଯାଉଛି ତାଙ୍କର କଣ୍ଠସ୍ୱର। ଆପଣମାନେ ଏ କ'ଣ କଲେ? କ'ଣ ଭୁଲ କରିଛି ଅଶୋକ? ସତ କହିଛି ଏଇ ତ? ନୌକାରେ ସ୍ତବ୍ଧ ନୀରବତା। ତାଙ୍କର କଥାର ସୁଅ ତଥାପି ବନ୍ଦ ହେଉନି। ମୋତେ କ୍ଷମା କରନ୍ତୁ ଆପଣମାନେ। ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତା'ର ଯେ କି କ୍ଷତି କରୁଛନ୍ତି ତାହା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ମାଷ୍ଟରଜୀ, 5 ଟଙ୍କା ଦରମାରେ ମୋର ଟ୍ୟୁସନ୍ ମାଷ୍ଟର, କିନ୍ତୁ 5 ଟଙ୍କା ଦରମାର ସେହି ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମଗ୍ର ପରିବାରର ମୂଳ ବିପଦକୁ। ମୁଁ ଅନେକ ଦିନ ଧରି ଜାଣିଛି ମୋର ଏଇ ମାଷ୍ଟରଜୀଙ୍କୁ, କିନ୍ତୁ ସେଦିନ ମୁଁ କେବଳ ଅବାକ୍ ହୋଇ ଚାହିଁ ରହିଥିଲି ତାଙ୍କୁ। ମୋର ବହୁ ପରିଚିତ ଏହି ପରାର୍ଣ୍ଣଭୋଜୀ ନିରୀହ ଭୀରୁ ମାଷ୍ଟରଜୀଙ୍କ କଣ୍ଠରେ କୁଆଡ଼ୁ ଆସିଲା ଏ ଗାମ୍ଭୀର୍ଯ୍ୟ, ଏ ସାହସ, ଏ ଦୃଢ଼ତା, ସମାଲୋଚନା କରିବାର ଏ ଦୁର୍ବାର ଆତ୍ମବିଶ୍ୱାସ, ଆଦେଶ ଦେବାର ଏ ଅପୂର୍ବ ଆସ୍ପର୍ଦ୍ଧା। ପାଇଲା କୁଆଡ଼ୁ ଏ ଚିର ଅବହେଳିତ ଶୀର୍ଣ୍ଣଦେହ ଭିକ୍ଷୁକ ବ୍ରାହ୍ମଣ? ଆଶ୍ଚର୍ଯ୍ୟ! ଗତାୟୁ ଗୋଧୂଳିର ସେହି ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀର ସମଗ୍ର ସତ୍ତା ଯେପରି ଅନୁଭବ କରିଲି ମୁଁ ପ୍ରଥମ ଥର ପାଇଁ। ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି। ସେ ହିଁ ସତ୍ୟ। ବାପା ନୀରବରେ ମୋତେ ମାଷ୍ଟରଜୀ, ତାଙ୍କ ମୁହଁ ଆଜି ବି ସ୍ପଷ୍ଟ ମନେ ପଡ଼ୁଛି ମୋର। ଉଜ୍ଜ୍ୱଳ ଗୌରବର୍ଣ୍ଣ ଈଷତ୍ ଦୀର୍ଘ ମୁହଁ ଉପରେ ଉନ୍ନତ ସୁକଚଞ୍ଚୁ ନାସିକା, ବଡ଼ ବଡ଼ 2ଟା କାନ ଉପରେ ବିପର୍ଯ୍ୟସ୍ତ ବାଳ ଲମ୍ବି ଆସିଛି କେରା କେରା ହୋଇ। ସାମାନ୍ୟ ଭିତରକୁ ପଶି ପଶି ଯାଇଛି 2ଟି ବୁଦ୍ଧିଦୀପ୍ତ ଆଖି। ମାଷ୍ଟରଜୀ, ଏଇ ମୋର ମାଷ୍ଟରଜୀ। ସତେ ତ ମାଷ୍ଟରଜୀଙ୍କ ଘର ବନାରସରେ? ହଁ, ଏଇଠି କେଉଁଠି। ହଠାତ୍ ମନେ ହେଲା ଥରେ ଯାଇ ତାଙ୍କୁ ଦେଖି ଆସିବାକୁ। ଏତେ ଦିନ ପରେ ମୋତେ ଦେଖି ନିଶ୍ଚୟ ଖୁସିରେ ଅଧୀର ହୋଇ ଉଠିବେ ମୋ ମାଷ୍ଟରଜୀ। ତାଙ୍କରି ପାଠର ମୂଳଦିଆ ଉପରେ ମୁଁ ଅନେକ ଘର କରିଗଲିଣି। ମ୍ୟାଟ୍ରିକୁଲେସନ୍, ଆଏ, BA, MA ଆଉ ତାପରେ BA ସବୁ ଗୋଟି ଗୋଟି କରି କହିବି ତାଙ୍କୁ ଓ ମୋର କୃତଜ୍ଞତା ବି ପ୍ରକାଶ କରିବି। ଏ ରିକ୍ସା ଚଲାଓ କ୍ୟାଣ୍ଟନମେଣ୍ଟ ରୋଡ଼। ତୁହାଇ ତୁହାଇ ଶୈଶବର ସ୍ମୃତି ଉତୁରି ପଡ଼ୁଛି ମନ ଭିତରେ। ମାଷ୍ଟରଜୀଙ୍କର 2ଟି ଶିଷ୍ୟ ଥିଲେ, ମୁନା ଆଉ ମନୁ। ମୁନା ମୋର ଡାକ ନାଁ, ଆଉ ମନୁ ମୋର ପୋଷା ପାତି ମାଙ୍କଡ଼ ଛୁଆ। ମୁଁ ମନୁକୁ ସାଙ୍ଗରେ ନ ଧରିଲେ ନ ଯାଏ ପାଠ ପଢ଼ିବାକୁ। ମନୁ ବି ମୋ ସହିତ ସିଲଟ ଧରି ପାଠ ପଢ଼ିବାକୁ ବସେ ଯେ, କିନ୍ତୁ ତଫାତ୍ ଥାଏ ଅନେକ। ମୁଁ ଦାନ୍ତ ଦେଖାଇଲେ ମୋତେ ଡରାନ୍ତି ମାଷ୍ଟରଜୀ, କିନ୍ତୁ ମନୁ ଦାନ୍ତ ଦେଖାଇଲେ ମାଷ୍ଟରଜୀ ଡରି ଅସ୍ଥିର। ଭାରି ଭଲ ଲାଗେ ମାଷ୍ଟରଜୀ ଡରିଲେ। ମନୁ ଦାନ୍ତ ଦେଖାଇ ଟିକିଏ ଖେଙ୍କି ଦେଲେ 2 ହାତ ପଛକୁ ଘୁଞ୍ଚି ଯାଇ ମାଷ୍ଟରଜୀ କୁହନ୍ତି, ସମ୍ଭାଲ କେ ମୁନା, ସମ୍ଭାଲ କେ, ଚେନ୍ ପକଡ଼ାତା ରହୋ, ଅଗର ଛୁଟ ଯାଏ ତ। ମୁଁ ହସି ହସି ଗଡ଼ିଯାଏ। नहीं मास्टरजी, वो तो मजाक कर रहा है। ओ से पुणी की अवस्था। लंठनर ठिपी खोली मु पानी पुराउछि। मास्टरजी मते रोकु रोकु मनु तांकर पान बोटा खोली 4-5 खंड पान एका संगरे उठाई धीरे धीरे पाटिरे पुरेबार सूचना दउछि। ए विपीर्ण मुहूर्त मास्टरजी किछि करि न पारी गंभीर होई स्थिर भाव बसी रही कपट भर्त्सना करिसंती। करता जाओ, हाँ हाँ, जो तुम्हारा खुशी करता जाओ, मेरा वक्त आ जाने से अच्छा तरह समझा दूंगा। मनु पान खाए आउ मुन्ना पानी पुराए आउ पानी छाटी ततला लंठन काच को फटई दिए। मास्टरजी कहती, मुन्ना मनु भाई भाई, ओह दुईटा मांकड़ को मनीष कहाँ तक करे मु। पढ़ी सारा बेल को प्राय हाथ में पिजुली आंब नहले हालुआ धरी आसी पहुँची जिबे माताजी। से मास्टरजींकर माँ और आम समस्तंकर भी माँ। आउ माताजी हाथर हालुआ जी थरे खाई से भूली पारिबो नहीं जिंदगी भर। रिक्शा आसी पहुँची गला कैंटनमेंट छक पर। आउ अल्प बाट गले सदर बजार, तापर सदर बजार रो छोट पोस्ट ऑफिस, से सामना दे गली। आउ तापरे मोर मन नहीं क्योंठी मास्टरजींकर से क्षुद्र कुटीरटी केमिति देखा हेबे मास्टरजी सहित। ए सूट आउ टाइर पोशाक रे से कौन चिन्ह पारिबे मते ना।
ମୁଁ ତାଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଥିବି ସେଇ ପୁରାତନ ଚପଳ ଶିଶୁ। ଏଇ ତ ସନ୍ଧ୍ୟା ହେଲା, ନାଲି କିରାସିନ ସେଇ ମୁର୍ମୁଷ ଲଣ୍ଠନ ଆଲୁଅରେ ସେ ତାଙ୍କ ପିଣ୍ଡା ଉପରେ ବସି ରହିଥିବେ, ଆଉ ତାଙ୍କୁ ଘେରି ବସିଥିବେ ଅନେକ ପଠନରତ ଶିଶୁ। ମୁଁ ଚଟ୍ କିରି ଚିହ୍ନି ନେବି ତାଙ୍କୁ, ଆଉ ଯାଇ ତାଙ୍କ ପାଦ ଧୂଳି ନେବି, ମଥାପାତି କୃତଜ୍ଞତା ସ୍ୱୀକାର କରିବି। ପରିଚୟ ପାଇ ସେ ନିଶ୍ଚୟ ମୋତେ କୁଣ୍ଢେଇ ପକାଇବେ, ଗଦଗଦ ହୋଇଯିବେ। ସ୍ନେହ ଦୁର୍ବଳ ଏଇ ଶିକ୍ଷକର ଦୁଇ ଆଖି ଭାସିଯିବ ଆନନ୍ଦର ଅଶ୍ରୁରେ। ରୁଦ୍ଧ କଣ୍ଠରେ ସେ ବୋଧହୁଏ ମୋତେ କହିବେ, ତୋ ପରି ଜଣେ ଛାତ୍ର ମୁଁ ଆଜି ଯାଏଁ ଦେଖିଲି ନାହିଁ ଅଶୋକ। ଆଉ କ'ଣ ସେ ଦିନ ଅଛି? କେଇ ଜଣ ଛାତ୍ର ତାର ବାଲ୍ୟ ଗୁରୁର ରଣ ସ୍ୱୀକାର କରିବାକୁ ଆସନ୍ତି ତୋ ପରି? ଜାତିର ଶ୍ରେଷ୍ଠ ସନ୍ତାନ କେଉଁଦିନ ଆସି ତାର ବାଲ୍ୟ ଗୁରୁର ପାଦ ତଳେ ମଥା ନତ କରି ତାର କୃତଜ୍ଞତା ଜଣେଇବ, ସେଇ ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ। ଏତିକି ତ ତାର ଗର୍ବ। ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ କ୍ଷତିପୂରଣ। କିସ୍ ତରଫ ଚାଲୁ ବାବୁଜୀ? ରିକ୍ସାବାଲାର ପ୍ରଶ୍ନରେ ମୋର କଳ୍ପନା ଭାଙ୍ଗିଗଲା। ରିକ୍ସା ଆସି ପହଞ୍ଚିଗଲାଣି ସଦର ବଜାର ପୋଷ୍ଟ ଅଫିସ ପାଖରେ। ସାମ୍ନାରେ ଦୁଇଟା ରାସ୍ତା, ଦୁଇ ଆଡ଼କୁ ବାଙ୍କି ଯାଇଛି ଏକ ଯୁପକାଷ୍ଟ ପରି। ଇଏ ହିଁ ରୋକ। ଓହ୍ଲାଇ ପଡ଼ିଲି। ପିଣ୍ଡା ଉପରେ କେଇ ଜଣ ଲୋକ ଗପ ଜମାଇଛନ୍ତି। ପାଖକୁ ଯାଇ ପଚାରିଲି, କହିପାରିବେ ରୂପନାରାୟଣଜୀ କେଉଁଠି ରୁହନ୍ତି? ଲୋକ ଗୁଡ଼ାକ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଜଣେ କିଏ ତା ଭିତରୁ ଉଠି କହିଲା, ଗଲତ କିଏ ହୋंगे आप बाबूजी? एक रूपनारायण की सोने का दुकान होगा मेरे ख्याल पर गोधुलिया पर। मोर पोशाक देखि सेमानकर धारणा हवा स्वाभाविक। आउ थरे मु बुझाई देई कहली, मु अलंकार पे आसिनी, छोट छोट पिलांको पढ़ांती, एठी कोठी थांती मास्टर जी रूपनारायण। मो कथा शुणी समस्ते एका संगरे मुह टेकी चाही रहिले मो पाखरे ठिया होइथिबा रिक्सावालार मुहंको। रिक्सावालाटा बोधुए मोर गंतव्य पथर ठिकणा संधान करबाकू आसी ठिया होई रहिथिला मो पाखरे। मु भी चाहिली रिक्सावालाकू, ए कौन? ए रिक्सावालाटा काहींकि मते चाहिछि एमिति? तार कोटरागत दुईटा आखि मेली से मते चाही रहिछि अपलक, जेमिति तार से परळ लगा पेदुआ पेजुआ आखिर एक्सरे देई से मोर अभ्यंतरणटाकू देखिबाकू चेष्टा करुछि। आखिरे तार सुदूरर दृष्टि। आखि कणर चमड़ा गुड़िक कुंची कुंची हो जाई असंख्य रेखा सृष्टि करिछि। से जेपरी कौन कहिब होउछि ओ से उत्तेजनारे तार कला कला ओठ कंपी उठुछि बारंबार। किछि समय पर से कहिला, से जेमिति कहुछि बहुजुगर तंद्राच्छन्न स्वप्नर कुहुड़ी काटी, तुम अशोक हो ना? इतने बड़ा हो गए तुम? मोर मेरुदंड दे विद्युत शीतकार पहुंची गला मुहूर्तक भितरे। किए ये? ठीक तो सही दियो, सेई मुह, सेई कथा। मोर सामनारे से विपर्यस्त जराक्लांत दिन रिक्सावालार मलिन प्रतिकृति भितरु धीरे धीरे उई आसिला मोर मास्टरजीर सेई दिनर चेहरा। मास्टरजी से विस्मय वर्णनार अतीत। नई पड़ी पाद धूली नेबाकू हाथ बढ़ाइली। मुहूर्तकरे केई हाथ पछकू घुंची जाई मोर दुई बाहाधरी उपरकू तोली नहीं कहले, दीर्घजीवी हुआ तू अशोक। मने थिला तोर ए बुढ़ा रूप नारायण कथा। आउ कहि पारले नाही से। आनंदर अश्रु तांकर कंठ रुद्ध करि देउथिला। से की दृश्य! दुहे दुहिंकू चाहि रहिथिलु केवल। से दिन मु अनुभव कली मनुष्य कथा कहिबा अपेक्षा नीरवरे ताठरू अधिक प्रकाश करि पारे। तापरे मास्टरजींकर आनंद देखे किए? तांकर क्षुद्र परिचित महल भितरे से मते घुरेई फेरेई बुलाई आनिबे 3 थर। कथा कथा के प्रशंसा, गर्व आउ आनंदरे से अस्थिर। से मुहूर्तरे तांको जे केही देखिथिले कहिथांता से बोधे पृथ्वीर सबुठारु सुखी मनीष। 2 जण जाक फेरी आसिलु तांकर से पुराना पिंढा उपरको। कौन पचारिबी तांको? पचारिबी से काहींकि आज अवस्था रे? मोर ठीक कौन पचारिबा उचित से कथा भाबी भाबी मुख बसिछि मु। मते ए अप्रीतिकर अवस्थारू रक्षा करी नहीं निज छाए आरंभ करदेले मास्टरजी। किछि दिन तले सारा उत्तर भारत व्यापी जो निम्न प्राथमिक शिक्षक धर्मघट होइथिला सेथिरे से थिले पुरधा। किछि समय तलर आनंद उद्वेलित एई लोकटा जेमिति भांगी पड़िछि हठात।
କରୁଣ ସ୍ୱରରେ କହିଲେ, ଆମର ଧର୍ମଘଟ କରି ସରକାର ଗଠନ କରିବାର ଇଚ୍ଛା ନଥିଲା ଅଶୋକ। ଏ ସମୟରେ 13 ଟଙ୍କା ଦରମାରେ ଆଉ ସେଇଥିରେ ହିଁ ସେ ଜେଲ୍ ଚାଲିଗଲେ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ। ବର୍ଷକ ପରେ ଜେଲରୁ ଫେରି ଦେଖନ୍ତି ତାଙ୍କର ସ୍ତ୍ରୀ ମରିଯାଇଛି। ଗୋଟିଏ ବଡ଼ ସମାଧାନ ହୋଇଯାଇଛି ଯାହା ହେଉ, କହିଲେ ମାଷ୍ଟରଜୀ। ପରିବାରର ବୋଝ ଲଘୁ ହୋଇଯାଇଛି ଅନେକ। ଆଉ ତା ଛଡ଼ା ତାର ଯାହା ଦିଖଣ୍ଡ ଅଳଙ୍କାର ଥିଲା ସେଥିରେ ଆଉ କିଛି କରଜ ଟଙ୍କା ମିଶେଇ ଖଣ୍ଡେ ରିକ୍ସା ପାଇଁ ମୂଳଧନ ହୋଇଗଲା। ପ୍ରାଇଭେଟ୍ ଟ୍ୟୁସନରୁ ଟଙ୍କାଏ 2 ଟଙ୍କା ପାଇ କ'ଣ ବଞ୍ଚି ହୁଅନ୍ତା ଅଶୋକ? ସେ ଆଖିରୁ ଲୁହ ପୋଛିଲେ। ହଠାତ୍ ଗୋଟିଏ ଝାଙ୍କ କାଶ ଆସିଲା। ସେ କାଶରେ ଯେମିତି ଦୋହଲିଗଲା ମାଷ୍ଟରଜୀଙ୍କର ଜୀର୍ଣ୍ଣ କଙ୍କାଳ ଗୁଡ଼ିକ। ଆଜିକାଲି ଆଉ ଦେହ ଭଲ ରହୁନାହିଁ। ଡାକ୍ତରଖାନାକୁ ଦେଖାଇବାକୁ ଯାଇଥିଲି। କ'ଣ ଦେଖିଲେ କେଜାଣି? କହିଲେ ଫ୍ଲୁରେସି ହେଇଛି। ଚିକିତ୍ସା କରିବାକୁ ଅନେକ ପଇସା ଲାଗିବ। ଫ୍ଲୁରେସି? ମୁଁ ଚମକି ପଡ଼ିଲି। ହଁ, କେତେ ତ ରୋଗ ବାହାରିଲାଣି, ହେଲେ ଟିକିଏ କାଶ ପାଇଁ ଆଉ ଏତେ ଟଙ୍କା କ'ଣ ଖର୍ଚ୍ଚ କରି ହେଉଛି କୁଆଡ଼ୁ? ସେଇ ବାଟ ଦେଇ ଗୋଟିଏ ସୁଦୃଶ୍ୟ ଦମ୍ପତି ଯାଉଥିଲେ। ବୋଧହୁଏ ସନ୍ଧ୍ୟା ଭ୍ରମଣ ସାରି ଫେରୁଥିଲେ ସେମାନେ। ଆମ ସାମ୍ନାରେ ରିକ୍ସାଟାକୁ ଦେଖି ଅଟକି ଗଲେ ଟିକିଏ। ହଠାତ୍ କଥାର ଖିଅ ଛିଡ଼େଇ ଦେଇ ମାଷ୍ଟରଜୀ ଚିତ୍କାର କରି ଡାକି ଉଠିଲେ, ରାମଶରଣ, ଏ ରାମଶରଣ, ସବାରି ଲାଗ ହେ, ତୁରନ୍ତ ଆନା, ତୁରନ୍ତ। ସିଆଡ଼ୁ କିଏ ପାଟି କରି କହି ଉଠିଲା, ଇ ବାବୁଜୀ। ଗୋଟିଏ 12-14 ବର୍ଷର ବାଳକ ଚିଲ୍ଲ ପରି ଦୌଡ଼ି ଆସି ରିକ୍ସାରେ ବସେଇ ନେଇ ଚାଲିଗଲା ସେମାନଙ୍କୁ। ମାଷ୍ଟରଜୀ ରିକ୍ସା ଆଡ଼କୁ ଚାହିଁ ଅଫସୋସରେ ଦୀର୍ଘ ନିଶ୍ୱାସ ପକାଇ କହିଲେ, ବଡ଼ ପିଲାବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା। ରୂପା ଆଜି ବଞ୍ଚିଥିଲେ। ପୁଣି ଥରେ ଆଖିରୁ ଲୁହ ପୋଛିଲେ ସେ। ସଦର ବଜାରର ଆକାଶ ଉପରେ ଅନ୍ଧାର ଜମି ଜମି ଆସିଛି। ମାଷ୍ଟରଜୀର କ୍ଷୁଦ୍ର ଇତିହାସ ମଧ୍ୟ ସରିଯାଇଛି। କାହାଣୀ କହିବାରେ ଅସାଧାରଣ ଦକ୍ଷତା ଥିଲା ତାଙ୍କର। ତାଙ୍କ କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ସେ ଆଖି ଆଗରେ ଜୀବନ୍ତ କରି ତୋଳି ଧରି ପାରୁଥିଲେ। ତାଙ୍କ କାହାଣୀର ସ୍ୱର୍ଗର ପରି, ଆଣ୍ଡ୍ରୋସିଲିସର ସିଂହ, ସୁନୀତ ସନ୍ତାନ ଧ୍ରୁବ ସବୁ ସତ୍ୟ। ଆଉ ଏବେ ବି ଆମରି ସାଙ୍ଗରେ ବଞ୍ଚିଛନ୍ତି ରାଜପୁତ ବୀର ପ୍ରତାପ ସିଂ, ଚୌହାନର ପୃଥ୍ୱୀରାଜ ଆଉ ପଳାତକ ଶିଖ ମଣାଇ ଜୟଦ୍ରଥ, ଯେ ସବୁ ସେବାକାର କାହାଣୀ। କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ? ଦକ୍ଷ ଦରିଦ୍ରର ମଧ୍ୟ ଗୋଟିଏ ଆତ୍ମ କାହାଣୀ ଅଛି, ଯାହା ପରିରାଜ୍ୟର କଳ୍ପନାକୁ ମଧ୍ୟ ପରାସ୍ତ କରେ, ଅଥଚ ଇତିହାସ ଠାରୁ ଆହୁରି ସତ୍ୟ। ହଠାତ୍ ମନେ ହେଲା ମୋର ଏବେ ବି ଯେମିତି ପାଠ ପଢ଼ା ଅସମାପ୍ତ ରହିଯାଇଛି। ଆଉ ସେଦିନର ସେଇ କୌତୂହଳୀ ଶିଶୁ ପରି ଆଜି ବି ମାଷ୍ଟରଜୀଙ୍କ ପାଖରେ ବସି ବସି ବହି ପଢ଼ୁଛି। ଏ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାର ହୃତ ପଦ୍ମର ସ୍ପନ୍ଦନ ଶୁଣୁଛି। କର୍ପୋରେସନର କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉଜାଇ ଉପରକୁ ଉଠୁଛି ଆଲୁଅ ଜାଳିବାକୁ। ମାଷ୍ଟରଜୀ କହିଲେ, ଭାରି ଖୁସି ଲାଗିଲା ତୋତେ ଏତେ ଦିନ ପରେ ଦେଖି ଅଶୋକ। କିନ୍ତୁ ଏ ଭଙ୍ଗା ଘରେ ତୋତେ ରହିବାକୁ ମୁଁ କେମିତି କହିବି କହ? ଗୋଟିଏ ରାତି ପାଇଁ ମଧ୍ୟ ତୋତେ ମୁଁ ଅତିଥି କରିପାରୁନି ରେ। ସେ ମୋର ଦୁର୍ଭାଗ୍ୟ। ଉତ୍ତର ଦେବାର କିଛି ନଥିଲା ମୋର। ଉଠିବାକୁ ବସିଲି। ମାଷ୍ଟରଜୀ ସାମ୍ନାରେ ଗୋଟିଏ ବୃଦ୍ଧାକୁ ହାତ ବଢ଼େଇ ଦେଖେଇ ଦେଲେ ମୋତେ। ପିଠି ଆଉ ଆଣ୍ଠୁ ଲାଗିଗଲାଣି। ମୁଣ୍ଡରେ କେଇକେରା ବାଳ ଝୋଟ ଫର ଫର ଉଡ଼ୁଛି। ସାମ୍ନାରେ ଛୋଟ ଛୋଟ 2ଟି କିରାସିନି ଟିଣ। ଦେଖିବା ଓ ଶୁଣିବା ସମସ୍ତ ଶକ୍ତି ବି ଲୋପ ପାଇଗଲାଣି। ଜଣ ଜଣ କରି ରିକ୍ସାବାଲା ଆସୁଛନ୍ତି ହାତରେ ପଇସା ଧରି। ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି କିଛି କିଛି ସମୟ ଦେଖି ସାରିଲା ପରେ ଥରିଲା ହାତରେ ପଳା ପଳା କରି କିରାସିନି ମାପି ଦେଉଛି ସେ। ବୟସ ନିଶ୍ଚିତ 70 ଉପରେ। ପଚାରିଲା ଆଖିରେ ମାଷ୍ଟରଜୀଙ୍କୁ ଚାହିଁଲା। ଅନ୍ୟମନସ୍କ ହୋଇ ସେ ଖାଲି କହିଲେ, ମାତାଜୀ। ମାତାଜୀ? ପାଖକୁ ଯାଇ ପାଦ ଧୂଳି ନେଲି। ଏଇ ମାତାଜୀ ଦିନେ ହାଲୁଆ କରୁଥିଲା। ସେ ହାଲୁଆ ଆଉ ମୁଁ ଖାଇ ନାହିଁ ଆଜି ଯାକେ। ମାତାଜୀ ପାଖରେ ବସି ସେଦିନ ହାଲୁଆର ଗନ୍ଧ ମୁଁ ଆଘ୍ରାଣ କରିପାରିଥିଲି ଯେମିତି। ସାମାନ୍ୟ ଉଚ୍ଚ କଣ୍ଠରେ କହିଲି, ମେ ଅଶୋକ। ଅଶୋକ ହୁଁ ମାତାଜୀ। ସେ ଚିହ୍ନି ପାରିଲେ ନାହିଁ। ଚିହ୍ନିବାକୁ ଚେଷ୍ଟା ମଧ୍ୟ କଲେ ନାହିଁ। ଚିହ୍ନି ତାଙ୍କର ଲାଭ ନାହିଁ। ପ୍ରଣାମ କଲାବେଳେ କିରାସିନି ମାପୁ ମାପୁ ଟିକେ ବିଡ଼ି ବିଡ଼ି ହୋଇ ଉଠିଲେ ଅସ୍ପଷ୍ଟ ସ୍ୱରରେ, ଜିତେ ରହୋ ବେଟା, ଜିତେ ରହୋ। ମୋତେ ସେ ଚାହିଁ ମଧ୍ୟ ନାହାନ୍ତି।
କଥା କହିବାର ତିଳେ ମାତ୍ର ସ୍ପୃହା ନାହିଁ ତାଙ୍କର। ଉଠି ଆସିଲି, ମାଷ୍ଟରଜୀଙ୍କୁ ପଚାରିଲି, ଏ କ୍ୟା ହୋ ଗୟା ହେ ମାତାଜୀକୁ। ମାଷ୍ଟରଜୀ ତାଙ୍କର ଡାହାଣ ହାତର ବିଶି ଆଙ୍ଗୁଠିଟାକୁ କାନ ପାଖରେ 2-3 ଥର ବୃତ୍ତାକାରରେ ବୁଲେଇ ନେଇ କହିଲେ, କଇସାଲ ହୁଆ ଦିମାଗ ବିଗଡ଼ ଗଇ। ମନେ ପଡ଼ୁଛି ମାଷ୍ଟରଜୀ କେବେ କାହାକୁ ନାଲି ଆଖି ଦେଖେଇ ଟିକିଏ କିଛି କହିଲେ ସେ ସିଲେଟ ଫିଙ୍ଗି ଦେଇ ଦୌଡ଼ି ଯାଉଥିଲା ଏଇ ମାତାଜୀଙ୍କ କୋଳକୁ। ଆଉ ଠିକ୍ ତାପରେ ଆଜିର ଏଇ ଲଳିତ ଚର୍ମ ଶିଥିଳ ବୃଦ୍ଧା ସେଦିନ ଦ୍ରୁତ ପଦକ୍ଷେପରେ ପଦାକୁ ବାହାରି ଆସି କହୁଥିଲା, क्या तुम्हारा दिमाग तो बिगड़ नहीं गया रूपनारायण, बच्चा को डांटता है तुम। एई मास्टरजी संकुचित हो जाउथिला से कथारे। आज पुणी से माताजीर दिमाग बिगड़ी जाइछि। प्रणाम करी विदाय नहीं होटेल को फेरिली। आसला बेले मास्टरजी हाथ रे खंडे कागज बढ़े दे कहले, ये रहा हमारा यहाँ का पता, कभी कभी याद आ जाए तो चिट्ठी लिखो। हाँ, कैंटनमेंट रोड रो मसृण मैकाडमाइड्स रास्ता उपरे धीरे धीरे पाद गणी गणी चलुछि मु। तुहाई मन पड़ुछि मास्टरजी कथा। एई अल्प किछि समय तले जो नाटिका मु देखी आसिली से कौन सत्य? सतरे कौन से जराजीर्ण दरिद्र रिक्सावाला विद्यादाता रूपनारायण? इच्छा करी मु विश्वास करने चाहे नहीं, किंतु मास्टरजी जदि जानती जे मु वर्तमान भारत सरकार शिक्षा विभाग रे, जदि से जानी थांते जे मोर निर्देश रे तांको परि लक्ष लक्ष शिक्षकर भाग्य नियंत्रित हेउछि, कौन भाभी थांते से? हुए तो घृणा करी थांते मते। भल हेइछि ताहा जानिबार सुविधा पाई नांती से। जड़े हत्याकारी भीरु संकुचित विवेक नहीं चली मु किए? मु चमकी पड़िली। हठात मोर मन हैला मोर कान पाखरे किए जड़े फिस फिस करी कहूछि, ए दोष तोर एका नुहरे अशोक, ए मूर्खता ए समग्र अंध जातिर। किए? मास्टरजी? हाँ, मो रूपनारायण। ए देशर आमे लक्ष लक्ष दरिद्र निरन्न शिक्षक प्राणपात करी पढ़ेलु ए जाति को, किंतु कौन शिखिले माने? ए जातिर शैशव एबे भी बाकी। आउ थरे नुआ करी एमानंकु प्राथमिक शिक्षा देबा को हेबो अशोक। किंतु रूपनारायण, तमे ना ए जातिर जनक, तमे तो मनीष करिब ए जाति को। शिथिलता कहीं आजी? तमर से लंबा बेथटा अनेक छोट हो जाइछि मास्टरजी। सेटा को फिंगी देई ता बदल रे गोटे खूब कि करुण से मुह, से स्वर रे कि सहानुभूति। छी छी अशोक, तू कह केबे मारी छी तते मु? बेत मारी तो मास्टरजी केबे तते कंदेइछि? कौन कहिबे माताजी? मु उत्तेजित होई उठिछि। क्षिप्र गति रे गोटाक परे गोटे आलोक स्तंभ मु अतिक्रम करी चलीछि। ना, आपण बुझी पारिबे नहीं मास्टरजी। ए मद्यप जाति जे आज क्षमतार मद पी बेहोश होई पड़िछि, एमाने कौन टिकिए शुणिछंती? आपणकर एते दिनर करुण निवेदन को एमाने शुणिछंती? आज आउ नुहे, ए जाति को जाग्रत करने को हेबो। आज से लंबा चाबुकटा धरी पिटंतु ए जाति को, पिटंतु, खूब जोरे पिटंतु, बीट दे पिटंतु, बीट दे राइट एंड लेफ्ट, ब्लैक एंड ब्लू। देखिबे देखिबे मास्टरजी, ए अचेतन जातिर मस्तिष्क रे धीरे धीरे चेतना संचारित हेबो। ए जाति धीरे धीरे अहिराज कुंडली रसित सज्जारु चंचल होई उठिबो। आउ तार जनकर पाद तले जानुपाति क्षमा मागी पुणी थरे बाध्य शिशु परि सिलट धरी फेरी आसिबो आपणक चाटशाळी को। आपण सेई दिन कहिबे, मु तुमको क्षमा करिछि, जाओ तम मानकर विद्या थर समाप्त। चाहा ठंडा हो गलानी। रास्ता करर गोटे काफे भितरे निश्चल होई बसी रही खंडे कागज को अन्यमनस्क होई पापुली रे दलुछि। आउ दलुछि मु कि कागज एटा? मैला कागज गुलाटे को खोली देखिली, लेखा होइछि रूपनारायण साहा, सदर बाजार, कैंटनमेंट रोड, बनारस।